ଭାଇ, ଆଜି ବି ମହାଭାରତର ଅଶ୍ୱତ୍ଥାମା ଜୀବିତ ଅଛି। ମଧ୍ୟପ୍ରଦେଶର ପାହାଡଗଞ୍ଜରେ ବୈଜ୍ଞାନିକମାନେ ଗୋଟେ ଏମିତି ଶିବଲିଙ୍ଗର ରହସ୍ୟ ଜାଣିବାକୁ ପାଇଲେ, ଯେଉଁଠାକୁ ସବୁବେଳେ ରାତି 3ଟାରେ କିଏ ଜଣେ ପବନ ଗତିରେ ଆସେ ଏବଂ ଶିବଲିଙ୍ଗର ପୂଜା କରିକି କୁଆଡେ ଗାୟବ ହୋଇଯାଏ। ବୈଜ୍ଞାନିକଙ୍କ ଅନୁସାରେ ଇଏ କେଉଁ ଭଗବାନ ବା ଏଲିୟନ ଅଟେ। ଆଜିଠୁ 300 ବର୍ଷ ପୂର୍ବେ ପାହାଡଗଞ୍ଜର ରାଜାଙ୍କୁ ଏ ମନ୍ଦିରରେ ଥିବା ଶିବଲିଙ୍ଗ ବିଷୟରେ ଜାଣିବାକୁ ମିଳିଲା, ତ ସେ ନିଜ ସୈନିକଙ୍କ ସହିତ ରାତିରେ ଏ ମନ୍ଦିରକୁ ଚାଲିଗଲେ, ଯାହାଦ୍ୱାରା ସେଠାକୁ ଆସୁଥିବା ଅଦୃଶ୍ୟ ମଣିଷକୁ ସେ ସହଜରେ ପୂଜା କରିବା ସମୟରେ ଧରିପାରିବେ। କୁହାଯାଏ କି ରାତି ସାରା ତ ରାଜା ଏବଂ ତାଙ୍କ ସୈନିକ ଲୁଚିକି ମନ୍ଦିରର ପ୍ରହରା ଦେଉଥିଲେ, କିନ୍ତୁ ଯେମିତି ରାତି 3ଟା ବାଜିଲା, ସେତିକି ବେଳେ ଟିକେ ଥଣ୍ଡା ପବନ ଆସିଲା ଆଉ ରାଜାଙ୍କ ସମେତ ସବୁ ସୈନିକ ଗଭୀର ନିଦରେ ଶୋଇ ପଡ଼ିଲେ। ଆଉ ଯେତେବେଳେ ସେ ସମସ୍ତଙ୍କର ଆଖି ଖୋଲେ, ତ ସେମାନେ ଦେଖନ୍ତି କି ଶିବଲିଙ୍ଗର ପୂଜା ହୋଇଯାଇଥାଏ। କିନ୍ତୁ ଏତିକି ନୁହେଁ, ଆଜିଠୁ 20 ବର୍ଷ ପୂର୍ବରୁ ଏ ମନ୍ଦିରରେ ବୈଜ୍ଞାନିକ ମାନେ ନିଜ ଟିମକୁ ନେଇକି ସେଠାରେ ସିସିଟିଭି କ୍ୟାମେରା ଲଗେଇଲେ। କିନ୍ତୁ ଯେମିତି ରାତି 3ଟା ବାଜିଲା, ସେମିତି କ୍ୟାମେରା ମନକୁ ଅଫ୍ ହେଇଗଲା। ଆଉ ଯେମିତି କ୍ୟାମେରା ପୁଣି ଅନ୍ ହେଲା, ତ ସେମାନେ ଦେଖିଲେ ଶିବଲିଙ୍ଗର ପୂଜା ହୋଇସାରିଛି। ଏବଂ ଏଠାର ଆଖପାଖ ଲୋକଙ୍କ କହିବା, ଇଏ ଅନ୍ୟ କେହି ନୁହେଁ, ଇଏ ହେଉଛନ୍ତି ମହାଭାରତର ଅଶ୍ୱତ୍ଥାମା। ଏଥିପାଇଁ ହର ହର ମହାଦେବ କମେଣ୍ଟ କରିଦିଅ।